ଆଜ୍ଞା, ଲୋକମାନଙ୍କ ଭିତରେ ଗୋଟେ କ୍ରୋଧ ଥିଲା, ସେଇଟା ହିଁ କାମ କଲା। ସ୍କୁଲରେ ମାଷ୍ଟର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, କହିଲେ ଇସୁ ତ ପୂର୍ଣ୍ଣ, ଧାନ ମଣ୍ଡିରେ ଧାନ ବିକ୍ରି ନାହିଁ, କ'ଣ କେତେ ଇସୁ ଛାଡ଼ିଛି, ଗୋଟାଏ ବିକଳ୍ପ ନଥିଲା। ବିକଳ୍ପ ଲୋକ ଖୋଜୁଥିଲେ, ସେ ବିକଳ୍ପଟା ଆମେ ଦେଇପାରିବୁ। ବିଶେଷ କରି ମୋର ବିଧାୟକ ଦଳକୁ ମୁଁ ଧନ୍ୟବାଦ ଦେବି, ସେମାନେ ପୁରା ଷ୍ଟ୍ରିକ୍ଟଲି ମୋ ସାଙ୍ଗରେ ରହିକରି ବିଜେଡ଼ିକୁ ଆକ୍ରମଣ କଲେ। ଆପଣ ମାନିପାରନ୍ତି ନ ମାନିପାରନ୍ତି, ମୁଁ ଏଇଟା କହିପାରିବି। ନାଇଁ ନାଇଁ, ମୋର କିଛି ଶ୍ରେୟ ନୁହେଁ, ସେଇଟା ସମ୍ବଲପୁର ଜନତାର ଶ୍ରେୟ। ସମ୍ବଲପୁର ଜନତା ନିଷ୍ପତ୍ତି ନେଇଛନ୍ତି, ସମ୍ବଲପୁର ଜନତାର ଶ୍ରେୟ ସେଇଟା। ସରକାର ତ ବନିଯାଉ, ଛୁଆ ତ ମାନେ ପ୍ରଥମେ ବାହାର ତ ହେଇଛୁ, ଏବେ ଛୁଆ ନା ହେଲା ପରେ ନା ଫା ଦବୁ, ଆଉ ଏବେଠୁ ସବୁ କଥା ପଚାରିବ ବୋଲେ। ଲକ୍ଷ୍ୟ ହେଲା ଓଡ଼ିଶାର ବିକାଶ, ଓଡ଼ିଶାକୁ ନମ୍ବର ୱାନ୍ ରାଜ୍ୟରେ ପରିଣତ କରିବାର ଆମର ଲକ୍ଷ୍ୟ। ଧାନ MSP ଆମେ କରିବୁ, ରତ୍ନଭଣ୍ଡାରର ଚାବି ଯେଉଁମାନେ ରଖିଛନ୍ତି ସେଇଟା ବାହାର କରିବୁ, ପୁରୀ କରିଡ଼ର, ସମ୍ବଲପୁର କରିଡ଼ର, ଯେଉଁ ସମଲେଶ୍ୱରୀ ପ୍ରୋଜେକ୍ଟରେ ଯେଉଁ ଦୁର୍ନୀତି ହେଇଛି ତାକୁ ବାହାର କରିବୁ। ତାପରେ କୋଷ୍ଟାଲ ହାଇୱେ ଯେଉଁଟା ପଡ଼ି ରହିଛି ସେଟାକୁ ତିଆରି କରିବୁ, ଅନେକ ଜିନିଷ ଅଛି। ଏବଂ ସ୍ଥାନୀୟ ନିଯୁକ୍ତିରେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିକୁ ମାଇନ୍ସ ଯେଉଁମାନେ ନେବେ ତାଙ୍କୁ ବାଧ୍ୟତାମୂଳକ କରାଯିବ ଯେ ସେମାନେ ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବେ, ଏବଂ ଇଣ୍ଡଷ୍ଟ୍ରିରେ ମିନିମମ 50% ଲୋକକୁ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ଓଡ଼ିଶା ଲୋକକୁ ଦିଆଯିବ, ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ। ଆମେ ପ୍ରତ୍ୟେକ ଦିନର ଏଜେଣ୍ଡା ଧରିକି ଯିବୁ, ପ୍ରତ୍ୟେକ 100 ଦିନ, 100 ଗୋଟିଏ ଦିନ କ'ଣ କରିବୁ, ଆର ଦିନ କ'ଣ କରିବୁ, ସବୁ ଗୋଟିଏ ଗୋଟିଏ ଦିନ ମାପି ମାପି ଚାଲିବୁ। ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଯେଉଁ ସରକାର BJP ସରକାର ହେଉଛି, ଏଇଟା ଦେଖିବେ ଦ ବେଷ୍ଟ ଗଭର୍ଣ୍ଣମେଣ୍ଟ ଏଭର ସିନ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।